ଜ୍ୱରରୁ ଉଠିଛନ୍ତି ଆମ ମହାପ୍ରଭୁ, ଇଚ୍ଛା ତାଙ୍କ ବୁଲିଯିବେ ମାଉସୀ ମା ଘର, ସାଥିରେ ଯିବେ ଭାଇ ଭଉଣୀ। ଚତୁର୍ଥା ମୂର୍ତ୍ତିଙ୍କ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାର ଅର୍ଗସ୍ରେ ସିଧା ପ୍ରସାରଣ ପତିତ ପାବନ ଯାତ୍ରା, ଜୁନ 20 ସକାଳ 6ଟାରୁ। ମହାପ୍ରଭୁଙ୍କ ସେବାରେ ହ୍ୟାଣ୍ଡ କ୍ରାଫ୍ଟିଂ ବ୍ଲେସିଂସ ସିନ୍ସ 1936 ଖିମ୍ଜି। ମହାପ୍ରଭୁଙ୍କ କୃପାରେ ଭାରତ ମସାଲା ଦ ଟେଷ୍ଟ ଅଫ ନ୍ୟୁ ଇଣ୍ଡିଆ। କାଳିଆ ଶ୍ରୀ ଚରଣେ ରୁଙ୍ଗଟା ଷ୍ଟିଲ୍ TMT ବାର ଏକଦମ ସଲିଡ। ଇମ୍ଫା ଆଡିଂ ଭାଲ୍ୟୁ ସିନ୍ସ 1961।